ଭଗବାନଙ୍କର ଯେଉଁ ଅମୃତ ଶକ୍ତି ଦ୍ୱାରା ଏ ବିଶ୍ୱର ସୃଷ୍ଟି ହୋଇଅଛି ତାହାକୁ ପ୍ରକୃତି କୁହାଯାଏ। ଏହା ଜୀବର ପ୍ରାଣ। ଏହା ହିଁ ଜଗତକୁ ରକ୍ଷା କରୁଅଛି। ପ୍ରକୃତି ବିନା ସୃଷ୍ଟିର କଳ୍ପନା କରିବା ଅସମ୍ଭବ। ଏହି ପ୍ରକୃତିକୁ ନେଇ ଏକ ସୁନ୍ଦର ଗୀତ ରଚନା କରିଛନ୍ତି ଓଡ଼ିଶାର ସୁପ୍ରତିଷ୍ଠିତ ଯୁବକବି ଶ୍ରୀ ସଂଗ୍ରାମ କିଶୋର ପରିଡ଼ା ଓ ଏହାକୁ କଣ୍ଠଦାନ କରିଛନ୍ତି ସମସ୍ତଙ୍କର ପ୍ରିୟ ଭାଇ ଭୀମସେନ ମଲ୍ଲିକ। ତେବେ ଆସନ୍ତୁ ଶୁଣିବା ଏକ ସୁନ୍ଦର ସଙ୍ଗୀତ ପ୍ରକୃତି। ପ୍ରକୃତି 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 ଆହା କି ସୁନ୍ଦର